ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ପାକସ୍ଥଳୀ ପ୍ରଦାହ ବା ଷ୍ଟମାକ୍ ଅଲ୍ସର୍ ବିଷୟରେ। ଏହା କିପରି ଘରୋଇ ଉପଚାର ଦ୍ୱାରା ଆମେ ଠିକ୍ କରିପାରିବା ତାହା ମୁଁ ଆଜି ଆପଣଙ୍କୁ ବତେଇବି। ଖାଦ୍ୟ ହଜମ କରିବା ପାଇଁ ପାକସ୍ଥଳୀରେ ଲବଣାମ୍ଳ ଅଧିକ ନିର୍ଗତ ହେଲେ ପାକସ୍ଥଳୀ ଭିତରେ ଘା ସୃଷ୍ଟି ହୋଇଥାଏ। ଏହାକୁ ପାକସ୍ଥଳୀ ପ୍ରଦାହ ବା ପାକସ୍ଥଳୀରେ ଅଲ୍ସର୍ ବୋଲି କହିଥାନ୍ତି। ଏହି ଘାରୁ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଏହି ରକ୍ତ ଖାଦ୍ୟ ସହ ମିଶି ମଳତ୍ୟାଗ କରିବା ସମୟରେ ବାହାରିଥାଏ କିମ୍ବା ବାନ୍ତି ହୋଇ ବାହାରିଥାଏ। ତେବେ ପାକସ୍ଥଳୀ ପ୍ରଦାହ ହେଲେ ପେଟରେ ବହୁତ ଯନ୍ତ୍ରଣା ହୋଇଥାଏ, ରୋଗୀକୁ ଆଶ୍ୱସ୍ତି ଅନୁଭବ କରେ। ସମୟ ସମୟରେ ଅମ୍ଳ କିମ୍ବା ଅମ୍ଳ ସହ ରକ୍ତ ବାନ୍ତି ମଧ୍ୟ ହୋଇଥାଏ। ଯଥାଶୀଘ୍ର ଚିକିତ୍ସା ନକଲେ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ସର୍ବପ୍ରଥମେ ରୋଗୀକୁ କୌଣସି ଅମ୍ଳଭିତ୍ତିକ ଖାଦ୍ୟ ମଧ୍ୟ ଦିଆଯାଇନଥାଏ। ତାହେଲେ ବନ୍ଧୁଗଣ, ମୁଁ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଘରୋଇ ଉପଚାର ବତେଇବି, କିନ୍ତୁ ଏହିପରି କିଛି ହେବା ଦ୍ୱାରା ଆପଣ ଚିକିତ୍ସକଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆମେ ପାକସ୍ଥଳୀ ପ୍ରଦାହ ବା ଷ୍ଟୋମାକ୍ ଅଲ୍ସର୍ରୁ ବଞ୍ଚି ରହିବା ପାଇଁ ଆମେ ନିୟମିତ ଜୀବନରେ କିଛି ଘରୋଇ ଉପଚାର କରିପାରିବା। ଯେମିତିକି କିଛି ଡାଳିମ୍ବ ଗଛର ପତ୍ର କିମ୍ବା ଫୁଲକୁ ପାଣିରେ ବାଟି ଆମେ ଯଦି ଖାଉଥାଉ ତାହେଲେ ଆମକୁ ପାକସ୍ଥଳୀ ପ୍ରଦାହ ଭଳି ରୋଗ ସମସ୍ୟା ହୋଇନଥାଏ। ସେହିପରି ଆମେ ଯଦି କିଛି କଷି ବେଲକୁ ଗୋଲମରିଚ ସହିତ ବାଟିକି କେବେ କେବେ ଆମେ ପିଉଥାଉ ଆମ ଡେଲିକା ଲାଇଫ୍ରେ, ତାହେଲେ ମଧ୍ୟ ଆମର ପାକସ୍ଥଳୀ ପ୍ରଦାହ ସୃଷ୍ଟି ହୋଇନଥାଏ। ସେହିପରି ସେଓକୁ କାଟି ତାକୁ ସାମାନ୍ୟ ଛେଚି ତାପରେ କିଛି ଡାଳଚିନି ଗୁଣ୍ଡ ଦେଇ ଖାଇବା ଦ୍ୱାରା ମଧ୍ୟ ଏହି ରୋଗ ହୋଇନଥାଏ। ସେପରି ଯଦି ଏହି ରୋଗର ସମସ୍ୟା କାହାକୁ ଥାଏ, ପ୍ରତି 2 ଘଣ୍ଟାରେ ଥରେ କାକୁଡ଼ି ରସକୁ କପେ ଲେଖାଏଁ ପିଇବା ଦ୍ୱାରା ଆପଣମାନେ ପାକସ୍ଥଳୀ ପ୍ରଦାହ ଯନ୍ତ୍ରଣାରୁ ବହୁତ ମୁକ୍ତି ପାଇଥାନ୍ତି। ଯଦି ଆପଣ କଞ୍ଚା ଆଳୁ ରସକୁ ଅଧ କପ୍ ଲେଖେ ଖାଇବା ପୂର୍ବରୁ ଦିନକୁ 2ରୁ 3 ଥର ପିଉଥାନ୍ତି, ତାହେଲେ ଆପଣଙ୍କୁ ଏହି ପାକସ୍ଥଳୀ ପ୍ରଦାହରୁ ବହୁତ ମୁକ୍ତି ମିଳିଥାଏ। ଏହା ପିଇବା ଦ୍ୱାରା ଆମର ଅମ୍ଳ ହ୍ରାସ ହୋଇଥାଏ, ଯାହାଫଳରେ ଆମକୁ ଯନ୍ତ୍ରଣା ହୋଇନଥାଏ। ସେହିପରି ଘୋଳ ଦହିରେ ଭୃଷଙ୍ଗ ପତ୍ରକୁ ବାଟି ଯଦି ଆମେ ସେ ଘୋଳ ଦହିକୁ ପିଉଥାଉ ତାହେଲେ ମଧ୍ୟ ଆମର ଷ୍ଟମାକ୍ ଅଲ୍ସର୍ ଭଳି ରୋଗ ବହୁତ କମିଯାଇଥାଏ। ପାକସ୍ଥଳୀରେ ଘା ହୋଇ ଯଦି ପେଟ ବ୍ୟଥା ବା ଯନ୍ତ୍ରଣା ହେଉଥାଏ ତାହେଲେ ଇସବଗୁଲ ଭୁସି ଓ ମଞ୍ଜିକୁ ତାକୁ କିଛି କ୍ଷୀର କିମ୍ବା ପାଣିରେ ବତୁରାଇ ଖାଇବା ଦ୍ୱାରା ମଧ୍ୟ ଆପଣମାନେ ଏହି ଷ୍ଟମାକ୍ ଅଲ୍ସର୍ ଭଳି ସମସ୍ୟାରୁ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ପାକସ୍ଥଳୀ ପ୍ରଦାହ ବା ଷ୍ଟମାକ୍ ଅଲ୍ସର୍ ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଇଡ଼୍ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।